ସମ୍ବଲପୁର ଲୋକସଭା ଆସନ ଭଳି ବିଧାନସଭା ଆସନ ମଧ୍ୟ ସମ୍ମାନର ଲଢ଼େଇ ହୋଇସାରିଛି। ଆଉ ବିଜେଡି ଦଳର ଭେଟରାନ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି। ସମ୍ବଲପୁର ଟିକେଟ ଘୋଷଣାର ଠିକ ଦିନକ ପରେ ନବୀନ ନିବାସରେ ପହଞ୍ଚିଛନ୍ତି ବିଜେଡି ପ୍ରାର୍ଥୀ ତଥା ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଦଳୀୟ ନେତାଙ୍କ ସହ ପ୍ରସନ୍ନ ଚର୍ଚ୍ଚା କରିବା ବେଳେ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ଦଳ। ସମ୍ବଲପୁର ଦେଖିବ ବଡ଼ ଲଢ଼େଇ, ଜୟନାରାୟଣ ବନାମ ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁର ଲୋକସଭା ଆସନରୁ ତିନିଥର ସାଂସଦ ନିର୍ବାଚିତ ହୋଇଥିବା ପ୍ରସନ୍ନ ଆଚାର୍ଯ୍ୟ ଏଥର ବିଧାନସଭା ମୈଦାନକୁ ଓହ୍ଲାଇଛନ୍ତି। ପୂର୍ବରୁ ରେଢ଼ାଖୋଲ ଆସନରୁ ବିଜୟୀ ହୋଇ ବିଧାନସଭା ଆସିଥିବା ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁର ଲଢ଼େଇରେ ବିଜେପିର ଜୟନାରାୟଣ ମିଶ୍ରଙ୍କ ସହ ମୁକାବିଲା କରିବାକୁ ଯାଉଛନ୍ତି। ତେବେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେଡି ଟିକେଟ୍ ଦେବା ପରେ ବରଗଡ଼ ଜିଲ୍ଲାର କହି କଟାକ୍ଷ କରିଥିଲେ ଜୟନାରାୟଣ ମିଶ୍ର, ଯାହାର ଜବାବ ରଖିଛନ୍ତି ରେଢ଼ାଖୋଲ ବିଜେଡି ପ୍ରାର୍ଥୀ ରୋହିତ ପୂଜାରୀ। ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀଙ୍କ ଠିକଣା କେଉଁଠି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ରୋହିତ। ଏପଟେ ଉଭୟ ବିଜେଡି ଓ ବିଜେପିକୁ ସମାଲୋଚନା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏହାଦ୍ୱାରା ପ୍ରମାଣିତ ହେଲା ଯେ ସମ୍ବଲପୁରରେ ବିଜେପିର ନେତୃତ୍ୱ ନାହିଁ, ସେଥିପାଇଁ ସବୁବେଳେ ରପ୍ତାନି ନେତା ଆମଦାନୀ ନେତା ଉପରେ ନିର୍ଭର କରୁଛନ୍ତି। ଗୋଟେ ତ ଯାଜପୁରରୁ ଆଣିଛନ୍ତି ଲୋକସଭା ପ୍ରାର୍ଥୀ, ଗୋଟେ ପ୍ରାର୍ଥୀ ବରଗଡ଼ରୁ ଆଣିଛନ୍ତି, ତ ଏଇଠି ତାଙ୍କର ନେତୃତ୍ୱ ନାହିଁ, ତାଙ୍କ ପାଖରେ ମୁଦା ନାହିଁ, ତ ଏଭଳି ପ୍ରଚାର କରି କିଛି ଭୋଟ ନେବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ସେ ଜାଣିନାହାନ୍ତି ଯଦି ସେ କହୁଛନ୍ତି ସେ ବାହାରୁ ଆସିଛନ୍ତି, ତାଙ୍କର ଏମ୍ପି ପ୍ରାର୍ଥୀଙ୍କ ଆଡ୍ରେସ୍ କେଉଁଠି ସେଇଟା ମୁଁ କାଲି ପଚାରିଛି ଜୟନାରାୟଣ ମିଶ୍ରଙ୍କୁ, ସେ ଆଗ ସେଇଟା କୁହନ୍ତୁ। ବିଜେଡି ଏବଂ ବିଜେପି ତ ଫ୍ରେଣ୍ଡଲି କରୁଛନ୍ତି ନା, ସଲାସୁତୁରା କରି ଅନ୍ଡିକ୍ଲିୟର୍ଡ ଆଲାଏନ୍ସ ତାଙ୍କ ରୋଗସ୍ଥିତ ଯେଉଁ ମେଣ୍ଟ, ସେ ହିସାବରେ ସେମାନେ ବର୍ତ୍ତମାନ ନିର୍ବାଚନକୁ ଲଢ଼ିଛନ୍ତି। ବିଜେଡି ଏବଂ ବିଜେପି ଯଦି ମିଶିକରି କରିଥାନ୍ତେ ତାହେଲେ ଏମିତି ହେବ ବୋଲିକରି ସେମାନେ ଜାଣିକରି ସେଟାକୁ ଚୁପ୍ କରି ରଖିଦେଲେ, କିନ୍ତୁ ଯେତେ କ୍ୟାଣ୍ଡିଡେଟ୍ ଦେଇଛନ୍ତି ବିଜେପି ଆପଣ ଦେଖୁନାହାନ୍ତି, ବିଜେଡି ଯେତେ କ୍ୟାଣ୍ଡିଡେଟ୍ ଦେଇଛି ଆପଣ ଦେଖୁନାହାନ୍ତି, ତାଙ୍କ ଦଳ ପୁରା କ୍ୟାଣ୍ଡିଡେଟ୍ ଅଭାବ। ଯଦିଓ ଗତ ନିର୍ବାଚନରେ ବରଗଡ଼ ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ ପ୍ରସନ୍ନ ଆଚାର୍ଯ୍ୟ ଏବଂ 2009ରେ ରେଢ଼ାଖୋଲ ଆସନରୁ ବିଧାନସଭା ନିର୍ବାଚନ ଜିତିଥିଲେ, 2024 ଲଢ଼େଇରେ ସମ୍ବଲପୁରରୁ ସୁଯୋଗ ଦେଇଛି ଦଳ। ତେବେ କୁହାଯାଉଛି ରେଢ଼ାଖୋଲରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ସଂଗଠନ ରହିଛି ଏବଂ ରେଢ଼ାଖୋଲ ଟିକେଟ୍ ପାଇଁ ଆଗ୍ରହୀ ଥିଲେ ସେ, କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁର ଆସିବା ପରେ ଜୟନାରାୟଣଙ୍କ ପାଇଁ ସମସ୍ୟା ବଢ଼ିଯାଇଛି। କାରଣ ଗତ ନିର୍ବାଚନରେ ମାତ୍ର 4000 ଭୋଟ ବ୍ୟବଧାନରେ ରାସେଶ୍ୱରୀଙ୍କ ଠାରୁ ଜିତିଥିଲେ ଜୟନାରାୟଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ସିମ୍ପୁଲ ନାୟକ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ।